तो हे गाइस फाइनली हम ऐसे पहुंचे छु हरिद्वार रे लॉज रे के रही हम एबे आ राति रे आसी पहुंचलु हम ऋषिकेश रे पहुंचला पर सेठी रहिलु राति रे सकाल सकाल बाहर के हमें आसिलु हरिद्वार ଆଉ ଦେହ ହାତ ଟିକେ ଖରାପ ହେଇଯାଇଛି ବ୍ଲଗ୍ସ ବନେଇ ପାରୁନି ଆଉ ଚାଲ ଯିବା ଏବେ ଗଙ୍ଗା ଗଙ୍ଗା ବୁଲାବୁଲି କରିବା କିଛି ସବୁ ସନ୍ଧ୍ୟା ଆଉ ଟିକେ ଦେଖା ଦେଖି କରିବା ଆଉ ଏବେ ସେ ଶେଖର ଆଉ ଇଏଠୁ ଶୋଇଛନ୍ତି ତାଙ୍କୁ ଉଠେଇବା ସବୁ ମିଶିକି ଯିବା ଚାଲ ତମକୁ ବସେଇକି କାନ ଫାନ ଶୁଭୁନି ଗାଇସ୍ ସମୟ ଆସିକି ସନ୍ଧ୍ୟା 5:46 ହେଲାଣି ହରିଦ୍ୱାରରେ ଏପର୍ଯ୍ୟନ୍ତ ଅନ୍ଧାର ବନ୍ଧାର କିଛି ହେଇନି ଦିନ ଭଳିଆ ଅଛି ଆଉ ପ୍ରବଳ ଖରା ହଉଛି ଏବେ ଗାଇସ୍ ଆମେ ଯିବା ଗଙ୍ଗାରେ ଗାଧେଇବା ତାପରେ ଗଙ୍ଗା ଆଳତି ଦେଖିବାକୁ ଯିବା ଗାଇସ୍ ଆମେ ଯୋଉ ରୁମ ନେଇଛୁ ଜାଲି ଦିଆ ହେଇଯାଇଛି ଆଉ ଏଇ ତଳେ ଦେଖନ୍ତୁ ରୋଡ ସବୁ ଦେଖା ଯାଉଛି ଗେଳୁ ଚାଲ ଯିବା ଚାଲେ ଆମେ ଏବେ ଯୋଉ ରୁମ ଟା ନେଇଛୁ ଗାଇସ୍ ପୁରା ଏମିତି ଅଛି ବଢିଆ ଅଛି ଏସି ବେଶୀ ଲାଗିଛି ହରିଦ୍ୱାର ଗାଇସ୍ ଗରମ ଲାଗୁଛି ଏବେ ଆମକୁ ଆଉ ବାଧ୍ୟରେ ଆମକୁ ଏସି ରୁମ ନେବାକୁ ପଡିଲା ଗରମ ବାହାର ଲାଗୁଛି ନା ବହୁତ କେଦାରନାଥ ଥଣ୍ଡା ଖାଇ ଖାଇକା ଦେହ ତ ପୁରା ଥଣ୍ଡା ହେଇଯାଇଛି କାନ ଫାନ ଶୁଭୁନି ଆକୁ ତ ଗାଇସ୍ ଜ୍ୱର ହେଇଯାଇଛି ସାଙ୍ଗକୁ ଗାଇସ୍ ଆମ ସାମ୍ନାରେ ଅଛି ଦେଖନ୍ତୁ ମୋଦି ଭବନ ରୋଡ କେମିତି ଲାଗୁଛି କହିଲୁ ମସ୍ତ ଲାଗୁନି ଲାଗୁଛି ଯେମିତି ଦୁବାଇ ଫୁବାଇ ଆସିଲି ନା କେଡୁ କଣ କହୁଛୁ ଏଠି ସବୁ ଏମିତି ଟୋଟୋ ନେଇକି ସବୁ ଯାଉଛନ୍ତି ଏଠି ମନ୍ଦିର ଅଛି ଘର ଭଳିଆ ମନ୍ଦିର ଅଛି କେଡୁ ଦେଖରେ ଏଠି ସବୁ ମନ୍ଦିର ଏମିତି ସବୁ ଘର ସବୁ ମନ୍ଦିର ଭଳିଆ ହେଇଛି ନା ଗାଇଜ ଆମକୁ କେଦାରନାଥରେ ତୁଙ୍ଗନାଥରେ ରହି ରହିକା ଶୀତ ଆଉ କାଟୁକୁ ମାନେ ଗରମ ଲାଗୁଛି ଏବେ ଆମକୁ ଶୀତ ରହି ରହିକା ନା କଣ ସେଠି ଖାଲି ବରଫ ଏଇଠି ଖାଲି ଗରମ ଏତେ ଗରମ ଲାଗୁଛି ଲାଷ୍ଟ ଆମେ ବାଧ୍ୟରେ ଏସି ନେବା ପଡିଲା ଗଙ୍ଗା ଘାଟ ଆସିଗଲୁ ଏମିତି ପୋଲ ଅଛି ଆମେ ପୋଲରେ ଯାଉଛୁ ଏବେ ଏମିତି ସେପଟେ ଗୋଟେ ପୋଲ ଅଛି ଗାଡି ଫାଡି ଯାଉଛି ଏପଟେ ରୋଡ ଲୋକ ଯାଉଛନ୍ତି ଏଇଠି ଅଛି ନା ଗାଧେଇବା ପାଇଁ ନା ଏଟା ହୋଟେଲ ଭିତରେ ବନେଇଛନ୍ତି ବନ୍ଦ ଅଛି ଗେଟ୍ ନା ଖୋଲା ଅଛି ଛାଡିବେ ହଁ ଆଉ ଭଲ ଭରା ପଇସା ଚାର୍ଜ କରିବେ ନା କମ ଚାର୍ଜ କରିବେ ଗେଟ୍ ଟା କିନ୍ତୁ ବଢିଆ ଅଛି ଆମେ ଗାଧେଇବା ସେପଟେ ଗାଧେଇବା ନହେଲେ ଆମେ ଆଗକୁ ଆଳତି ପାଇଁ ଯିବା କହୁଛୁ ବା ଗାଧେଇ ପଳେଇବା କହୁଛୁ ଓଦାରେ ଯିବା ଉଧର କାହିଁ ଗାମଛା ଯିବା ଗାଧେଇବା କେମିତି ଭିତରେ କେମିତି ନା କଣ ଓହୋ ଚାଲ ଚାଲ ହଉ ଗାଧେଇକି ଯିବା ତାହେଲେ ଆଉ ଆମକୁ ଏବେ ସେଇ ତଳକୁ ଯାଇକି ସେଇଠି ଗାଧେଇବା ପଡିବ ଆମକୁ ଆଉ ନହେଲେ ରାସ୍ତା ନାହିଁ ପାଣି ବହୁତ ସ୍ପିଡ ଯାଉଛି କିନ୍ତୁ ସେମାନେ ବୁଡିକି ପହଁରିକି ପଳଉଛନ୍ତି ଗାଈ ଦେଖନ୍ତୁ ଗେଡୁ ଗେଡୁ ଟିକେ ପାଣି ଛୁଇଁଲୁ ଟିକେ ପାଣି ଛୁଣୁ ଟିକେ ଛୁଁ ଯାଇ ଟିକେ ବରଫ ନାହିଁ ପୁରା ଚିଲ୍ ପାଣି ନେବା ଗାଇସ୍ ଗୋଟେ ବଡ ତ୍ରିଶୂଳ କିନ୍ତୁ ଅଛି ବଢିଆ ଲାଗୁଛି ଗାଇସ୍ ଆମକୁ ଏବେ ଡବା ନେବା ପଡିବ ଡବାରେ ଗଙ୍ଗା ପାଣି ନେଇକି ଘରକୁ ଯିବାକୁ ପଡିବ ଡବା ଆମେ କିଣିଦେଲୁ ଗାଇସ୍ ମୁଁ କିନ୍ତୁ ଗାଧେଇ ପଡିଲିଣି ଆମେ କିନ୍ତୁ ଏଥିରେ ଧୂପ ପୂଜା ପାଇଁ ଆଣିଛେ ଆମେ ପୂଜା କରିବୁ ଏଥିରେ ଆମେ ଗାଇସ୍ ଆମ ଗଙ୍ଗା ପାଣି ରେଡି ହେଇଗଲା ଘରକୁ ନେବା ପାଇଁ ଗାଇସ୍ ଭୋକ ଲାଗିଲା ଆମେ ଖାଇଲୁ ଗାଇସ୍ ମସ୍ତ ସନ୍ଧ୍ୟା ବେଳେ ବୁଲୁଛୁ ରାତିରେ ଥଣ୍ଡା ଲାଗୁଛି ନହେଲେ ଦିନ ଯାକ ପୁରା ଗରମ ଲାଗୁଥିଲା ଆମକୁ ପୁରା ଏତେ ଖରା ଲାଗିଲା ହଁ ସନ୍ଧ୍ୟାବେଳେ ବୁଲିଲେ ଭଲ ଲାଗୁଛି ମସ୍ତ ସନ୍ଧ୍ୟା ହେଲେ ବି ଲୋକ ଗାଧଉଛନ୍ତି ସାଇଡରେ ଗୁପଚୁପ ଖାଇବା ଏବେ ସମୟ ଆସି 7:00 ହେଲାଣି କିନ୍ତୁ ଗଙ୍ଗାଙ୍କ ପାଖରେ ସନ୍ଧ୍ୟା ହଉନି ଏପର୍ଯ୍ୟନ୍ତ ବି ରାତି ହେଇଗଲା ମାନେ ଦିନ ହେଇକି ଅଛି ପ୍ରବଳ ଭିଡ ଅଛି ମାର୍କେଟ ଟା ଦେଖନ୍ତୁ ବ୍ରିଜ ଗୋଟେ ଯେମିତି ଧନୁ ତୀର ଭଳିଆ ଅଛି ବ୍ରିଜ ଦେଖନ୍ତୁ ବଢିଆ ଲାଗୁଛି ଧନୁ ଯେମିତି ଧନୁସର ସେମିତି ବ୍ରିଜ ଟାକୁ ପୁରା ଲାଇଟିଂ ସଜ କରିଛନ୍ତି ଯେମିତି ରାମଚନ୍ଦ୍ରଙ୍କର ଧନୁସର ତ ଗାଇସ୍ ବୁଲାବୁଲି କରିକି ଆସି ଆମେ ହରିଦ୍ୱାର ମାର୍କେଟ ରେ ଟିକେ ବୁଲୁଛୁ ଏବେ କାଲି ତ ଆମେ ପଳେଇବୁ
ଆଜି ଟିକେ ବୁଲି ଦଉଛୁ ଆଉ କେବେ ଆସିବୁ କି ନ ଆସିବୁ ଠିକ ନାହିଁ। ଆଜି ଟିକେ ବୁଲିଦବା ଆଉ। ରଜ ପାନ ଓଡିଶାରେ ରଜ ହୁଏ। ରଜ ପାନ ଏଠି ଆମର ତ ଗାଇସ୍ ଆମର ଗୋଟେ ପ୍ରୋବ୍ଲେମ ହେଇଗଲା। ଆମକୁ ଯିବାର ଥିଲା ଭୁବନେଶ୍ୱର ଟିକେଟ ମିଳିଲାନି। ତ ଆମେ ଭାବିଲୁ ଦିଲ୍ଲୀ ପଳେଇବୁ। ଦିଲ୍ଲୀ ଟିକେଟ କାଲି ହବ ଯାଇକି ଯିବାକୁ ବହୁତ ଅସୁବିଧା ହେଲାଣି। ଆମେ ଏବେ ଷ୍ଟେସନ ପାଖରେ ଅଛୁ। ଟ୍ରେନ ଟିକେଟ କାଟୁଥିଲୁ ଆସିକି ଏବେ ହରିଦ୍ୱାର ଷ୍ଟେସନ ପାଖରେ ଆସିଥିଲୁ ଟିକେଟ ପାଇଁ ମିଳିଲାନି। କାଲି ଆମେ ବାହାରିଛୁ ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱର ଟିକେଟ ମିଳୁନି। ଆଉ ଫାଇନାଲି ଦିଲ୍ଲୀ ଯିବୁ। ଦେଖିବା ଦିଲ୍ଲୀ ତତ୍କାଳ ଟିକେଟ ମିଳିବନି ତ ଜେନେରାଲ ଯିବାକୁ ପଡିବ ଠିଆ ହେଇକା ଆଉ। ଛାଡ ଏଇଟା ଗୋଟେ ପ୍ରୋବ୍ଲେମ ଆମର ହେଇଗଲା। ଦେଖିବା ଆଉ ଆମକୁ ଯେମିତି ଯିବାର ଅଛି ଆଉ ଜେନେରାଲ ଠିଆ ହେଇଯିବା ଆଉ। ଏବେ ଆମେ ଆସିଥିଲୁ ଟିକେଟ କାଟିବା ପାଇଁ। ଏବେ ଯାଉଛୁ ଆମ ଏବେ ରୁମକୁ ଯାଉଛୁ ଆମର। ଫାଇନାଲି ଆସିକି ରୁମରେ ପହଞ୍ଚିଗଲି। ବ୍ଲଗ ଶେଷ କରୁଛେ। ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ ଦବେଇକି କରିବେ।